ଗଣ ଭୂଷଣ ମୋ ଶୁଣିବ ରହିବା ଠାବରୁ ନ୍ୟାୟ ଯା ଭାବ ତାହେଲେ ଗଣେଶ ଯଦି ଜଗତର ଶିକ୍ଷାଦାତା ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା କେତେ କଣ ମାଡୁଆ କହିଲା ମେଟ୍ରିକ ଫେଲ ଦେଖନ୍ତୁ ଆଜ୍ଞା ଶାସ୍ତ୍ର କେଡ଼େ ସୁନ୍ଦର କଥା କହିଛି ଗଣେଶ ପାଠ କେତେ ପଢ଼ିଲେ ନାଲି ହିଁ କାଠିଏ ପଢ଼ିଲେ ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛି ଲିହି କାଠିଏ ଯେମିତି ବାବୁ କହିଲେ ହାଇସ୍କୁଲ ଶିକ୍ଷକର ଯୋଗ୍ୟତା ବିଏ ବିଡ଼ି ତାଙ୍କର ଶିକ୍ଷାଗତ ଯୋଗ୍ୟତା ହଉଛି ଲିହି କାଠିଏ ସୁନା ଲିହି କାଠିଏ କେତେ ନା ଏକରେ ଏକୋଇଶଟା ଶୂନ ଦେଲେ ଲିହି ଏକରେ ବାଇଶଟା ଶୂନ ଦେଲେ କାଠିଏ ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି ବ୍ୟାକରଣ ଶାସ୍ତ୍ରରେ ଗୋଟା ସୁନ୍ଦର ଶ୍ଳୋକ ଅଛି ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ବର୍ଣ୍ଣନା କରାହେଇଛି କହିଲେ ସମୁଦ୍ର ମତେ ବ୍ୟାକରଣ ମହେଶ୍ୱରେ ତଦବି କୁମ୍ଭ ଅଧ ବୃହସ୍ପତି ଭାଗାନ୍ଧ ସତ ପୁରନ୍ଦରେ କୁଶାର୍ଦ୍ଧ ବିନ୍ଦୁ ଉତ୍ପତ୍ତି ତ ପାଣି ସମସ୍ତ ଜ୍ଞାନ ଶାସ୍ତ୍ରକୁ ଯଦି ସାଗର ସହିତ ତୁଳନା କରାଯାଏ ସବୁଯାକ ଜ୍ଞାନ ଶାସ୍ତ୍ରର ଅଧିକାରୀ ହେଉଛନ୍ତି ଭଗବାନ ଶଙ୍କର ବୁଝିଲୁ ତଦଦି କୁମ୍ଭ ଅର୍ଦ୍ଧ ବୃହସ୍ପତି ସମସ୍ତ ଜ୍ଞାନ ରୂପକ ସାଗରରୁ କୁନା ସମୁଦ୍ରରୁ ଅଧ ମାଠିଆ ଏ ଜ୍ଞାନ ଜଳ ଆଣିଲେ ଯେତିକି ଜଳ ହବ ସେତିକି ଜ୍ଞାନ ହେଉଛି ଦେବଗୁରୁ ବୃହସ୍ପତିଙ୍କ ନିକଟରେ ସମୁଦ୍ର ଯଦି ଶିବ ବୃହସ୍ପତି ଆଜ୍ଞା ଅଧ ମାଠିଆଏ ଜଳ ସିଏ ହେଲେ ଦେବତାମାନଙ୍କ ଭିତରେ ଗୁରୁ କୁନା ତଦତି ଭାଗାନ୍ଧ ସତଃ ପୁରନ୍ଦରେ ସେ ଅଧ ମାଠିଆଏ ଜଳକୁ ଶହେ ଭାଗ କରିଦେଲେ ଯେତିକି ଜ୍ଞାନ ରୂପକ ଜଳ ମିଳିବ ସେତକର ଅଧିକାରୀ ହେଉଛନ୍ତି ଆଜ୍ଞା ଦେବରାଜ ଇନ୍ଦ୍ର ସିଏ ହେଲେ ଦେବତାମାନଙ୍କ ଭିତରେ ରାଜା ସେଇ ଜଳରେ କୁଶଟିଏ ବୁଡ଼େଇ କୁଶ ଅଗରେ ଯେତିକି ଜ୍ଞାନ ଜଳ ଆସିବ ସେତିକି ଜ୍ଞାନର ଅଧିକାରୀ ହେଉଛନ୍ତି ଗଣେଶ ସିଏ ହେଲେ ଜଗତର ବିଦ୍ୟାଦାତା ବୁଦ୍ଧିଦାତା ଜ୍ଞାନଦାତା ସିଦ୍ଧିଦାତା କୁନା ଖାଲି କୁଶଟା ତଳକୁ ପଡ଼ିଲା ସିଏ ବିନ୍ଦୁଏ ଜଳ ହେଲା ଗଣେଶ ଖାଲି କୁଶ କେବଳ ଆଦ୍ରତା ଅଛି ସେ କୁଶଟା ପାଇଲେ ପାଣିନି ପାଣି ନେଲେ ପଣ୍ଡିତ ବ୍ୟାକରଣ ଶାସ୍ତ୍ରର ଜନକ ତେଣୁ ମନେ ରଖ ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି ଜଗତର ବିଦ୍ୟାଦାତା ଆଜ୍ଞା ବୁଦ୍ଧିଟା କେଉଁଠି ଥାଏ ସାରେ ବୁଦ୍ଧିଟା କେଉଁଠି ଥାଏ ମୁଣ୍ଡରେ ତ ଗଣେଶ ଯଦି ଜଗତର ବିଦ୍ୟାଦାତା ଆଉ ବୁଦ୍ଧିଦାତା ଗଣେଶଙ୍କ ମୁଣ୍ଡରେ ଆଜ୍ଞା ବୁଦ୍ଧି ତ ରହିବ ଜାଣ ସାର ଯିଏ ପାଠ ନ ପଢ଼ିଲା ତାକୁ କହନ୍ତି ତୁ ଗଜମୂର୍ଖ ଡାକିରେ ସାର ମୁଣ୍ଡରେ ବୁଦ୍ଧି ରହେ ମୁଣ୍ଡରେ
କରିବ ଭଲରେ। ଆଜ୍ଞା, ମୁଣ୍ଡରେ ଯଦି ବୁଦ୍ଧି ରୁହେ ଗଣେଶ ଜଗତର ବିଦ୍ୟା, ତାହେଲେ ମୁଣ୍ଡ ବଳରେ, ଯିଏ ଆଜ୍ଞା ଟାଣୁଆ ଲୋକ କହନ୍ତି ତା ମୁଣ୍ଡ ସେତିକି ଟାଣ ନା। ଯେଉଁ ଲୋକ ପାଠ ପଢ଼େନି, ଯେଉଁ ପିଲା, ସାର ଗୁରୁଜୀ କ'ଣ ତାକୁ ଗାଳି ଦିଅନ୍ତି ଯେ ତୁ ଗଜମୂର୍ଖ? ଗଣେଶଙ୍କର ମୁଣ୍ଡରେ ଗଜ ମୁଣ୍ଡ ଲାଗିଲା ମଉସା, ସିଏ ହେଲେ ଜଗତର ବିଦ୍ୟାଦାତା। ଯିଏ ପାଠ ନ ପଢ଼ିଲା ଆମେ କ'ଣ ତାକୁ କହେ ଗଜମୂର୍ଖ? ତାହେଲେ ଗଜମୂର୍ଖ ନା ଗଜ ପଣ୍ଡିତ? କୁନା ରାଜାରାଣୀ କାହାଣୀ କହିଲେ ପାଲା ଶସ୍ତା ହବ। ହଁ, ପାଲା ପାଞ୍ଚ ଦିନ, ଇଏ ଚାରି ଦିନ। ଗଣେଶଙ୍କ ଉପରେ ଯଦି ଚାରି ଦିନ ଆଲୋଚନା ହେଇପାରିବ ତାହେଲେ ପାଲାର ସ୍ୱାଦ ହବ। ଆଜି ଚାରି ଘଣ୍ଟା ଗଣେଶଙ୍କ ବ୍ୟତୀତ ଆଉ କୁଆଡ଼େ ମୁଁ ଯିବିନି। ପଛରେ ଆପଣଙ୍କ ମାଟିର ଯୋଗ୍ୟ ପୁଅ ଆମ ସ୍ୱାଇଁ ଭାଇ ଅଛନ୍ତି, ସିଏ ବି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ପୁରପଲ୍ଲୀରେ ତାଙ୍କୁ ଜାଣନ୍ତି। ସ୍ୱାଇଁ ଭାଇ ଖାଲି କାନ୍ଧ ଲଗେଇଲେ ଚାରି ଦିନ କାଳ କେବଳ ଆପଣ ଗଣେଶଙ୍କ ଉପରେ ଶୁଣିପାରିବେ। ଯଦି ସିଏ କାନ୍ଧ ଘଷେଇ ଦେବେ ତ ଆମେ ବାଧ୍ୟ ହବୁ କାନ୍ଧ ଘଷେଇବାକୁ। ହଁ, କାନ୍ଧ ଦେଲେ ତ ଚାଲିବ, ଆଉ କାନ୍ଧ ନ ଦେଲେ ହବ କେମିତି? ହଉ, ପାରିବେ ନିଶ୍ଚିତ, ଥରେ ନୁହଁ ଅନେକ ବାର ପାଲା ବର୍ଷକେ। ତେଣୁ କୁନା, ଗତ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଏ ବର୍ଷ ଗଣେଶ ପୂଜା ପାଲା ତାଙ୍କର ମୋର, ଆସନ୍ତା ବର୍ଷ ଗଣେଶ ପୂଜା ପାଲା ବି ତାଙ୍କର ମୋର ଅର। ତେଣୁ ସ୍ୱାଇଁ ଭାଇ ପାରିବେ, କିନ୍ତୁ ଟିକେ ନଖ ମାରିଦେଲେ ସେ ବାଟୁଟା ପରିଷ୍କାର ହବ ଆଉ ଅର। କୁନା, ତେଣୁ ମନେ ରଖ, ଗଣେଶଙ୍କର ହାତୀ ମୁଣ୍ଡ ରହି ସିଏ ହେଲେ ଜଗତର ବିଦ୍ୟାଦାତା, କିନ୍ତୁ ଆମେ ଯେଉଁ ପିଲା ପାଠ ନ ପଢ଼ିଲା ତାକୁ ଗାଳି କରୁ ତୁ ଗଜମୂର୍ଖ। ତାହେଲେ ଆଜ୍ଞା ଆମେ ଆଲୋଚନା କରିବା ବା ସମୀକ୍ଷା କରିବା, ସତରେ କ'ଣ ସାରେ ଗଜମୂର୍ଖ? ଆରେ ଗଜ ପ୍ରକୃତରେ ମୂର୍ଖ ନା ଗଜ ପଣ୍ଡିତ?